ଗଞ୍ଜାମ ଜିଲ୍ଲା ଭଞ୍ଜାନଗର ଥାନା ରାଇପଲ୍ଲୀ ଜଙ୍ଗଲରେ ଆଜି ଅଚାନକ ଅବକାରୀ ବିଭାଗର ଚଢ଼ାଉ କରାଯାଇଥିଲା ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଥିବା ବେଳେ ଜଣେ ମଧ୍ୟ ଗିରଫ ହୋଇଥିବା ଜଣାପଡ଼ିଛି ଗିରଫ ଅଭିଯୁକ୍ତ ଜଣକ ହେଲେ ଦୋମୁହାଣୀ ନିକଟ ଗୁରୁଡ଼ା ଗ୍ରାମର ଟୁବୁଲି ନାୟକ ବୋଲି ଅବକାରୀ ବିଭାଗ କହିଛି ବହୁଦିନ ହେଲା ଜଙ୍ଗଲରେ ବେଆଇନ ଭାବେ ନକଲି ମଦ ପ୍ରସ୍ତୁତ ହେଉଥିଲା ବିଭିନ୍ନ ସୂଚନା ପାଇ ପୋଲିସ ଏହା ଉପରେ ଚଢ଼ାଉ କରିଥିଲା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ ଓଡ଼ିଶା ଟ୍ରାଇନ୍